ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ହବିଷ ଡାଲମା। ସାଧାରଣତଃ କାର୍ତ୍ତିକ ମାସରେ ଏହି ଡାଲମା ହବିଷ୍ୟାଳିମାନେ ବନେଇଥାନ୍ତି। ସେମାନେ ଗୋଟେ ମାସ ପୁରା ଏଇ ବ୍ରତ ରଖିଥାନ୍ତି, ଯେଉଁଥିରେ କି ସେମାନେ ହବିଷ ଡାଲମା, ଅରୁଆ ଭାତ, ଅଗସ୍ତି ଶାଗର ଭଜା ଖାଇଥାନ୍ତି। ଏହି ଡାଲମା ତିଆରି କରିବା ପାଇଁ ଆମେ ସାରୁ, ମାଟିଆଳୁ, କଦଳୀ, କନ୍ଦମୂଳ ପକାଇଥାଉ। ପ୍ରଥମେ ପାଣି ଗରମ କରି ସେଥିରେ ଲୁଣ ପକାଇ ଏଇ ପରିବା ଗୁଡ଼ାକ ସବୁ ପକାଇଦେବା। ଟିକେ ପରିବା ଦର ସିଝା ହେଇଗଲା ପରେ ଆମେ ସେଥିରେ ମୁଗ ଡାଲିକି ଧୋଇକି ପକାଇଦେବା। ଯଦି ଦେଶୀ ମୁଗ ଡାଲି ଥିବ ତ ବହୁତ ଭଲ କଥା। ମୋ ପାଖରେ ନଥିଲା, କିଣା ମୁଗ ଡାଲିକି ମୁଁ ଟିକେ ଡ୍ରାଏ ରୋଷ୍ଟ କରିକି ଧୋଇକି ତାପରେ ପକାଇ ଦେଇଛି। ଏଇଠି ଡାଲି ଫୁଟି ଆସିଲା ପରେ ଟିକେ ତାପରେ ଆମେ ଅଦା ଆଉ ତେଜପତ୍ର, ଏଥିରେ ଛେଚା ଅଦା ଆଉ ତେଜପତ୍ର ପକାଇଦେବା। ଛେଚା ଅଦା ତେଜପତ୍ର ପକାଇ ଆକୁ ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ଆଉ ସେଇଟା ସିଝି ଆସିଲେ ତାପରେ ଆମେ ଏଠି ଚେକ୍ କରିବା ସିଝିଛି କି ନାହିଁ, କାରଣ ମାଟି ଆଳୁ ସିଝିବନି ଅଉ ପକାଇଦେଲେ। ତାପରେ ଆମେ ଅଉ ପକାଇବା। ଅଉ ପକାଇଲା ପରେ ଆଉ କିଛି ପରିବା ସିଝିବନି, ସେଥିପାଇଁ ସିଝି ସାରିଲା ପରେ ଆମେ ତାକୁ ଆଡ଼୍ କରିବା। ଅଉ ପକାଇ ସାରିଲା ପରେ ତାପରେ ଆମେ କୋରା ହୋଇଥିବା ନଡ଼ିଆ ପକାଇବା। ନଡ଼ିଆ ପକାଇ ସାରି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏପଟେ ଜିରା ଲଙ୍କା ଗୁଣ୍ଡ ପକାଇବା। ଏଥିରେ କିଛି ବି ମସଲା ୟୁଜ୍ ହୁଏନି କି ହଳଦୀ ୟୁଜ୍ ହୁଏନି କି ତେଲ ବି ୟୁଜ୍ ହୁଏନି। ଜିରା ଲଙ୍କା ଗୁଣ୍ଡ କରିଦେବା। ତାପରେ ଆମେ ଘିଅ, ଜିରା, ଶୁଖିଲା ଲଙ୍କାର ଗୋଟେ ଭଲ ଛୁଙ୍କ ଲଗେଇଦେବା। ଛୁଙ୍କଟା ହେଇଗଲା ପରେ ତାପରେ ଆମେ ଜିରା ଲଙ୍କା ଗୁଣ୍ଡକୁ ଆ ଦେହରେ ପକାଇଦେବା ଆଉ ଆମର ରେଡ଼ି ହେଇଗଲା ହବିଷ ଡାଲମା। ବିଶ୍ୱାସ କରିବେନି ସାଙ୍ଗମାନେ, ଏଇ ହବିଷ ଡାଲମା ଗରମ ଗରମ କଦଳୀ ପତ୍ରରେ ସର୍ଭ କଲେ ତାର ଯେଉଁ ଟେଷ୍ଟ ଆଉ ତାର ଯେଉଁ ଆରୋମା, ଆଉ କିଛି ଦରକାର ନାହିଁ। ଖାଲି ମାନେ ତା ବାସ୍ନାରେ ହିଁ ପେଟ ପୁରିଯିବ। ଆପଣ ଥରେ ଏଇ କମିଂ ମଣ୍ଡେରେ ବନେଇକି ଦେଖନ୍ତୁ ହବିଷ ଡାଲମା। ଆଉ ମୁଁ ଏଇଠି ହବିଷ ଡାଲମା ଥାଳିରେ ହବିଷ ଡାଲମା, ଅରୁଆ ଭାତ, କୋଶିଳା ଶାଗ ସାରୁ ପକାଇକି ଭାଜିଥିଲି। ତା ସହିତ ମୁଁ ଏଇଠି କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ନେଇଥିଲି। ଆପଣ ବି ଥରେ